बढ़िया सीन है ला आई साला पर ऑनलाइन पेमेंट नो आप मिथुन भाई एडी बंधा पड़ जाते हाय हेलो नमस्ते केमिति अछन समस्त पुनी थरे न्यू ब्लॉग को आपन स्वागत आज जीवा माने बालेश्वर रे ब्लॉग टी होची आज रेमणा महोत्सव पड़जी रेमणा महोत्सव बुलिया पई जीवा चलंतु आम साथ रे ब्लॉग रे बनई रहंतु आ जो माने नुआ अछंदी चैनल को सब्सक्राइब करंतु फेसबुक पेज को फॉलो करंतु लाइक करंतु कमेंट करंतु चलंतु देखावा एक महोत्सव पकरे लेट्स गो रेमुणा महोत्सव 2024 29 आई जा सॉरी 22 रो 29 आई 30 चला आज ही पहुंच गेलो गेट बगरे फाइनली चलन तो आगो को जीवा गाड़ी रखियो हां बहुत बार तो गाड़ी रखी आकु जाउ जे देखियो तो भीड़ बहुत दई जी बहुत बार तो आग्रो गेटे अछि रखा ये रही ऑफर चली ऑफर चली आइसक्रीम ऑफर चली
ଏଠି ଅବସରରେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ ଜିଲ୍ଲା ପରିଷଦ ବାଲେଶ୍ୱର ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିପ୍ଳବ ମହାନ୍ତି ଏମ୍ଡି ଆମଦେବି ବାଲେଶ୍ୱର ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାଗତି ଆମେ ସମସ୍ତେ ଭୁଲିଗଲୁଣି ନବଜାତ ଶିଶୁ ମୋବାଇଲ ବ୍ୟସ୍ତ ରହୁଛି ନବଜାତ ଶିଶୁ ପିଜା ବର୍ଗର ଚାଉମିନ ଚିକେନ ବିରିୟାନିରେ ମନ ପଡ଼ିଛି ସେ ସବୁର ସ୍ୱାଦ ଚାଲିଗଲାଣି ଲୋକାଲ ଟ୍ୟାଲେଣ୍ଟ ଯେଉଁମାନେ ରହିଛନ୍ତି ଆଜି ଏଠି କହୁଥିଲେ ଶିକ୍ଷା ତ ସେତେବେଳେ ଅଳ୍ପ ଥିଲା ସଂସ୍କାର ଥିଲା ବାପ ମାଙ୍କୁ ଯତ୍ନ ବହୁତ ଭିଡ଼ ଭିତରକୁ ବି ପଶି ହେଉନି ଭିତରକୁ ପଶିବା ପାଇଁ ବି ଇଚ୍ଛା ହେଉନି ବହୁତ ଦୋକାନ ଆବାଜ ବି ଆସୁନି ଆଜି ସାଉଣ୍ଡ ହେଉଛି ଜଗନ୍ନାଥ।
লঙ্কা চপ আসছে আমার লঙ্কা চপ খেয়ে যাব মিথুন ভাই টেস্ট কর কেমন কোন হয়েছে কো আমার টেস্ট করিয়া গরম আছে ଆମ ସାଥିରେ ଗୋଟେ ବଢ଼ିଆ ସିନ୍ ହେଲା ଖାଇ ସାରିଲା ପରେ ଅନଲାଇନ୍ ପେମେଣ୍ଟ ହେବ ମାନେ ଭାଇ ଗଲେ ଜଣେ ଭାଇ ଗଲେ ବାହାରକୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଖାଇଦେଇଛି ତ କ'ଣ କରିବା ଆଉ ମିଥୁନ ଭାଇ ଏଠି ବନ୍ଧା ପଡ଼ିଛନ୍ତି ଏଠି ମୁହଁଟା ଦେଖାଅ ଅନଲାଇନ୍ ପେମେଣ୍ଟ ନେଉନି କେଉଁ ଦୋକାନରେ ଉଠିଗଲାନି ଏଇଟା ଷ୍ଟଲ୍ ଗୁଡ଼ା ସବୁ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆମେ ରେମୁଣା ମହୋତ୍ସବ ସାରି ଘରକୁ ଫେରୁଛେ ପ୍ରବଳ ଭିଡ଼ ଆଜି ଆଜି ତା'ର ବିଜୟ ରଜନୀ କାଲିକି ସରି କାଲି ଅଛି।